ଚାଷ କରୁନଥିବା ଲୋକଙ୍କୁ ମିଳୁଛି ବିହନ, ହେଲେ ପ୍ରକୃତ ଚାଷୀ ଏଥିରୁ ବଞ୍ଚିତ ହେଉଛନ୍ତି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରେ ସରକାରଙ୍କ ଉଦ୍ୟାନ ବିଭାଗ ପକ୍ଷରୁ ପ୍ରଥମ ଥର ଆରମ୍ଭ ହୋଇଛି ରସୁଣ ମିଶନ। ବ୍ଲକର 34ଟି ପଞ୍ଚାୟତକୁ ଉଦ୍ୟାନ ବିଭାଗ ପକ୍ଷରୁ 20 କେଜିର 200 ପ୍ୟାକେଟ୍ ରସୁଣ ବିହନ ଆସିଥିବା ବେଳେ ରସୁଣ ଚାଷୀଙ୍କୁ ବିହନ ଦିଆଯାଇଥିବା ବିଭାଗ ଡିଣ୍ଡମ ପିଟୁଛି। କିନ୍ତୁ ବିଭାଗ ଜରପଡ଼ା ଆଖପାଖ ଗାଁଗୁଡ଼ିକର ଚାଷୀଙ୍କୁ ରସୁଣ ବିହନ ଦେଇନଥିବା ଏବଂ ଯେଉଁମାନେ ରସୁଣ ଚାଷ କରନ୍ତି ନାହିଁ ସେମାନଙ୍କୁ ଦେଇଥିବା ଚାଷୀ ସଙ୍ଗୀନ ଅଭିଯୋଗ କରିଛନ୍ତି। ଉଚ୍ଚସ୍ତରୀୟ ଅଧିକାରୀ ଘଟଣାର ତଦନ୍ତ କଲେ ସତ ପଦାକୁ ଆସିବ ବୋଲି ଦାବି କରିଛନ୍ତି ଚାଷୀ। ମୋ ରସୁଣ ଚାଷ ଆଜ୍ଞା ଆଜିକି 15-20 ବର୍ଷ ହେଲା କରି ଆସୁଅଛି, ଆଉ ପାଖାପାଖି 5-7 ଗୁଣ୍ଠୁ ଜାଗା ରସୁଣ କରିଛି ନିଜସ୍ୱ ରସୁଣରେ। ମୁଁ ସାର୍ କେବେ ଆମକୁ ଆଉ 1 କେଜି ବି ରସୁଣ କେବେ ଆମେ ପାଇନୁ ସରକାର କତିରୁ କେବେ ସାର୍, ଆମେ ଜାଣିନୁ କି ସବସିଡ଼ି ବି ମିଳିନି କେବେ ଆମକୁ। ଏବେ ଯେଉଁ ଆମେ ପ୍ରଡ଼କ୍ସନ ଯେତେବେଳେ ରସୁଣ ସାର କରୁଛୁ ସେତେବେଳେ ରସୁଣ କିଲୋ 20 ଟଙ୍କାରୁ ହାଏଷ୍ଟ 40-50 ଟଙ୍କା ବିକ୍ରି ହୁଏ। ଏବେ ଆଜ୍ଞା 400 ଟଙ୍କା କେଜିରେ ଆମେ ରସୁଣ ଖାଉଛୁ। ଏଠି ଶୀତଳ ଭଣ୍ଡାର ଆଜ୍ଞା ବିଲକୁଲ ନାହିଁ, ରଖିବା ପାଇଁ ଆମେ ଯେକୌଣସି ଫସଲ ଆଜ୍ଞା ଉତ୍ପାଦନ କରୁଛୁ ରଖିବା ପାଇଁ ଏଠି ଶୀତଳ ଭଣ୍ଡାର ବା କୌଣସି କୋଲ୍ଡ ଷ୍ଟୋର୍ର ବ୍ୟବସ୍ଥା ନାହିଁ। ଆମେ ନିଜସ୍ୱ ଲଗାଉ ରସୁଣ, କିନ୍ତୁ ଆମେ ନେକ୍ସଟ ବର୍ଷ 23 ମସିହାରେ ଲଗାଇଥିଲୁ, 15-20 ଟଙ୍କା ହେବାରୁ ଏସବୁ ଲଗାଇନୁ, କିଛି ଅଳ୍ପ ଲଗାଇଛୁ। ସରକାରରୁ ଆମେ କିଛି ସୁବିଧା ମିଳେନି ବା ଏଠି ରଖିବା ପାଇଁ କୌଣସି ସଂରକ୍ଷଣ ନାହିଁ। ଏଠି ବିଲାତି 2 ଟଙ୍କା ବିକିଲେ ବି କେହି ଲୋନ ନେବା ପାଇଁ ବି ଲୋକ ନାହିଁ। ଆମ ଟିକାରେ ଯଦି ବି ମିଳୁଛି ସେ କିଛି ପୁଞ୍ଜିପତି ସେ ସରପଞ୍ଚର ଭାଇ ହେଇଥିବେ, ସେ କିଛି ନେତାଗିରି କରୁଥିବେ, ସେଇମାନଙ୍କୁ ମିଳେ ମୁଗ, ସେଇମାନଙ୍କୁ ମିଳେ ବିରି, ଆଉ ସରକାରର ପ୍ରୋତ୍ସାହନ ତାକୁ ମିଳେ, ପିଆଜର ସୁରକ୍ଷଣ ପାଇଁ ବି ତାକୁ ଏ ନେତା ମନ୍ତ୍ରୀମାନଙ୍କୁ ମିଳେ ଯେଉଁମାନେ ରାଜନୀତି କରୁଛନ୍ତି, ଅନ୍ୟ ଚାଷୀ କି ନାହିଁ। ଚାଷୀମାନେ କ୍ୱିଣ୍ଟାଲ କ୍ୱିଣ୍ଟାଲ ରସୁଣ ଅମଳ କରି କେଜି ପ୍ରତି ମାତ୍ର 20-50 ଟଙ୍କାରେ ବିକ୍ରି କରିଥିଲେ, ହେଲେ ବିଡ଼ମ୍ବନା, ବର୍ତ୍ତମାନ ସେମାନେ ବଜାରରୁ କେଜି ପ୍ରତି 250-300 ଟଙ୍କାରେ କିଣି ଖାଉଛନ୍ତି। ସବୁଠୁ ବଡ଼ କଥା ହେଲା ସରକାରଙ୍କ ପକ୍ଷରୁ 30 ବର୍ଷ ହେଲା ଜରପଡ଼ାଠାରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରାଯାଇଥିବା ବେଳେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ଅବ୍ୟବସ୍ଥା ଏତିକିରେ ସରିନି, ଛେଣ୍ଡିପଦା ସହକାରୀ ଉଦ୍ୟାନ ବିଭାଗ ଅଧିକାରିଣୀ ମାସ ମାସ ଧରି କାର୍ଯ୍ୟାଳୟରେ ଅନୁପସ୍ଥିତ ରହୁଥିବା ବେଳେ ତଳସ୍ତରର କର୍ମଚାରୀଙ୍କ ଦ୍ୱାରା କାର୍ଯ୍ୟାଳୟ ଚାଲୁଛି। ଆମ ନିଜ ବିହନ ସରକାରରୁ କିଛି ମିଳେନି, କରତଳିଆ ନେତାମାନେ ପାତି ଆଉ ଯେଉଁମାନେ ଆଣିଛି ସିଏ ତାସିକି ନ ଦେଇ ନିଜେ ଉପଭୋଗ କରନ୍ତି, ଆଉ ଶୀତଳ ଭଣ୍ଡାର ନାହିଁ ଭାଙ୍ଗି ଯାଇଛି। ଆମ ରସୁଣ ଆଇମଳ କଲାବେଳେ 15-20 ଟଙ୍କା 30 ଟଙ୍କା ଜାଗା, ଆଉ 30 ଟଙ୍କା ଅତି ବେଶୀ ହେଲେ 40 ଟଙ୍କା, ଆଉ ଏଠି ଉତ୍ପାଦନ ଟାଇମ୍ରେ ଲୋକମାନେ 10 ଟଙ୍କାରେ ରସୁଣ କିଲୋ ବିକନ୍ତି, ପିଆଜ କିଲୋ 4-5 ଟଙ୍କାରେ ବିକନ୍ତି, ଏବେ କିଣିନା ଖାଉଛନ୍ତି 400 ଟଙ୍କାରେ ରସୁଣ, ଏଠି ତ ପିଆଜ 50 ଟଙ୍କାରେ କିଣିନା ଖାଉଛନ୍ତି, ଟମାଟର 40 ଟଙ୍କା କିଣିନା ଖାଉଛନ୍ତି। ଏଠି ଯେତେବେଳେ ଆମର ଜରପଡ଼ାରେ ଶୀତଳ ଭଣ୍ଡାରଟି ହେଇଥିଲା, ସେ ଶୀତଳ ଭଣ୍ଡାରକୁ ଆଜି ଏ ସରକାର 2000 ମସିହାରୁ ଏପର୍ଯ୍ୟନ୍ତ 23 ବର୍ଷ ସରକାର ଭିତରେ ଏପର୍ଯ୍ୟନ୍ତ ସେଠି ଗୋଟେ ଇଲେକ୍ଟ୍ରି ବି ଲଗାଇ ପାରିଲେନି, ଇଏ ଖାଲି ଚୁଚ୍ଛା ଲୋକମାନଙ୍କୁ ଭୂଆଁ ବୁଲାଉଛନ୍ତି, ଲୋକମାନଙ୍କର କୌଣସି ବ୍ୟବସ୍ଥା କରନ୍ତି, କେବଳ ଖାଲି 5G ନାଁରେ ଲୋକମାନଙ୍କୁ ଲୁଟୁଛନ୍ତି। 400 ଟଙ୍କା ଦେଇକିନା କ'ଣ କିଣିନା ଖାଇବୁ, ଏତେ ରେଟ୍ ବାଟେ ଆମର ଏଠିକାର ରସୁଣ ମିଳେ 200-150 ଏମିତି, ଆଉ ଏନିଙ୍ଗା ହେଉଛି 400 ଟଙ୍କା ରସୁଣ କିଲୋ। ମୋଟାମୋଟି କହିବାକୁ ଗଲେ କାଗଜପତ୍ରରେ ଚାଲିଛି ସରକାରଙ୍କ ରସୁଣ ମିଶନ, କେବେ ସରକାର ଏହା ଉପରେ ଧ୍ୟାନ ଦେଉଛନ୍ତି ତାକୁ ହିଁ ଦେଖିବାକୁ ବାକି ରହିଲା। ଅନୁଗୁଳ ଜିଲ୍ଲା ଛିଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।